କିଲୋ ଘିଟା ବିଜୟ ପାଇଁ ଯେଉଁ ଖାଇବା ନେଇକି ଗଲା ଏବେ ତା ଦେହରେ ବିଷ ମିଶେଇଛୁଟେ ନା ନା ପ୍ଲାନ୍ ସକ୍ସେସ୍ ହବ ଟି ସକ୍ସେସ୍ ହେଉଛି ଚମତ୍କାର ହେଉଛି ତାଙ୍କୁ ହିଁ ଜଣା କାହାକୁ ଜଣା ଆବୁ ତୋ ଆଖି ଦିଟା କ'ଣ ମୁଣ୍ଡ ଉପରକୁ ଉଠି ଯାଉଛୁ ମଝିରେ ମଝିରେ ପିଲା ତୋର ଉପରୁ ସ୍ୱର୍ଗବାଣୀ ହେଉଛି ନା କ'ଣ ତମେ ତ ଯାହା କହିଲ ମୁଁ ସେଇଆ କଲି ଏବେ ମୋତେ ଭୟ ଲାଗୁଛି ତମ କଥା ଶୁଣିଲା ପରେ ମୋ ଦେହ ମୁଣ୍ଡ ଛାତି ଭିତରେ ଖାଲି କ'ଣ ହେଇଯାଉଛି ଏଲୋ ଟିକେ ଦେଖିକି ସେଟା ତୋ ହାର୍ଟ ନୁହଁ ମୋର ଛେ ତମର ଖାଲି ସବୁବେଳେ ଥଟା ଯଦି କିଛି ହେଇଯାଏ ତାହେଲେ ମୋର କ'ଣ ହବ ଆମ୍ବୁ ଆମ୍ବୁଲ ଆମେ ତ ଭୁଲ କରିନେ ନା ସେ ଗୀତା ବିଜୟ ପାଇଁ ଯୋଉ ଖାଦ୍ୟ ନେଇକି ଯାଇଛି ବିଷ ମିଶିଛି ସେଥିରେ ଏଇ ଅମ୍ବିକା ସୁନ୍ଦରୀ ବିଲ ମୁଁ ତୋତେ ଯାହା କହିଥିଲି ସେସବୁ କରିଛୁ ନା ଲୁଗାକୁ ଏମିତି କରିବୁ ମୋତେ ମିଛ କଥା କହୁଛୁ ହାଁ ତମେ ଯେମିତି କହିଥିଲ ମୁଁ କରିଛି ତେବେ କାହିଁକି ଡରୁଛିଲ ଆମ୍ବୁ ଗୀତା ତ ନିଜେ ଖାଇବା ତିଆରି କରି ବିଜୟକୁ ଏବେ ହାତରେ ଖୁଆଇ ଦବ ନା ସିଏ ଆ ବିଜୟ ମରିଗଲେ ସ୍ୱାମୀର ହତ୍ୟା ଗୀତା କରିଛି ସ୍ୱାମୀର ହତ୍ୟା ସେ ହତ୍ୟାକାରୀ ହେଇଯିବ ଲୋ ଆମ୍ବୁ ଆଉ ତାପରେ କେବଳ ସୁଖ ଆମ୍ବୁ ତୁ ମୋର କମ୍ବୁ ଆଗକୁ କ'ଣ ସବୁ ସିନ୍ ହଉଛି ତୁ ପୁରା ଶାନ୍ତି ଭାବରେ ଦେଖି ଚାଲେ ଆମ୍ବୁ ଆମର କିଛି ହବନି ତ ଯଦି ଆମର କିଛି ହେଇଯାଏ ତାହେଲେ ଆମ ପ୍ଲାନ୍ ସବୁ ନଷ୍ଟ ହେଇଯିବ ହେଲେ ତତେ ବଞ୍ଚେଇବା ପାଇଁ ମୁଁ ଅଛି ନା ମୁଁ ଆଗ ଏ ଖବର ଯାଇକି ଟିକେ ମୋ ଅପାକୁ ଦେଇଦିଏ ଏ ବିଷୟରେ ମୋ ଅପା ଆଉ ମୋ ବଡ଼ ଭାଇ ଜାଣିଲା ପରେ ଆମ୍ବୁ ଏ ଦାରାର ୱିନ୍ ହେଇଯିବ ଲୋ ପାଗାଳି ମୋ ଭଉଣୀ ଜାଣିବା ଦରକାର ଯେ ତା ଦାରାବାହି ତାକୁ ଜିତେଇଛି କମନ ଫଲ ଏଇ ଦେଖ ପରୀକ୍ଷାର ଫଳ ବାହାରିନି ଆଉ ତମେ ମିଠା ବାଣ୍ଟୁଛ ଆଗ ଫଳ ବାହାରି ସାରୁ ତାପରେ ତମେ ଖୁସିରେ ଯାଇ ମିଠା ବାଣ୍ଟିବ ହେଲା।